नमस्कार बंधुगण। आज कथा हवा 22 मार्च रे जो आमे जनता कर्फ्यू हमर प्रधानमंत्री एवं हमर मुख्यमंत्री जो नवीन पटनायक रखिथिले 22 मार्च रु 31 मार्च पर्यंत जो हमर जनता कर्फ्यू रखिथिले ताहा एबे बढ़िबा कि 21 दिन होई गलानी। तो बंधुगण एबे बहुत सारा जो हमर टाउन हैला ଆଉ ଆମ ଗାଁ ଗହଳିରେ ହେଲା ବହୁତ ସାରା ଯୋଉ ଆମର ସଉଦା ବଜାର ରାସନ ଦୋକାନ ଏସବୁ ରାସନ ଟ୍ରାନ୍ସଫର ହଉଥିଲା ସେ ସବୁକୁ ବନ୍ଦ କରାଯାଇଛି। କାହିଁକି ନା ସେ ସବୁ ଆସୁନାହିଁ। ଆଉ ଗାଁରେ ଯୋଉ ଜିନିଷ ଏବେ 10 ଟଙ୍କାରେ ମିଳୁଥିଲା ତାହା ଏବେ 20 ଟଙ୍କା ହେଇଗଲାଣି। ତ ଏଇଟା ସମସ୍ତଙ୍କୁ କୁହାଯାଉଛି କି ଯୋଉ ମାଲ ଗାଡି ଗୁଡିକ ଆପଣ ମାନେ ଛାଣୁଛନ୍ତି ସେ ଫାଲତୁ ମାଲ ଗୁଡିକ ଆପଣ ଛାଣନ୍ତୁ ନାହିଁ। ଆଉ ଯେଉଁ ଜିନିଷ ଗୁଡିକ ଆମକୁ ଜରୁରୀ ଦୁଧ ରାସନ ଏବଂ ସବଜି ସଉଦା ଗାଡି ଗୁଡିକ ସେମାନଙ୍କୁ ଛାଣିବା ଉଚିତ। କାହିଁକି ନା ସେଇଟା ଏବେ ବିଲକୁଲ ଆପଣ ମାନେ ଦେଖୁଛନ୍ତି ଜନତା କର୍ଫ୍ୟୁରେ ଆଜି ହଉଛି 4 ଦିନ। ଆଜି 4 ଦିନ ହେଲାଣି ଏବେ ବି ଗାଁରେ ବହୁତ ସାରା ଗାଁରେ ରାସନ ସରିବାକୁ ଆସିଲାଣି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରି କୁହାଯାଉଛି ଏବଂ ପୁଲିସ ବାଲା ମାନଙ୍କୁ ବି କୁହାଯାଉଛି କି କାହିଁକି ନା ଆପଣ ଦୁସରା ମାଲ ଗାଡି ଗୁଡିକ ଛାଡିଛନ୍ତି ସେ ଡର ଆପଣଙ୍କ ଯୋଉ ଡରରେ ରାସନ ଗାଡି ଆସୁନାହିଁ, ସବଜି ଗାଡି ମଣ୍ଡିକୁ ଆସୁନାହିଁ। ତ ସବଜି ମଣ୍ଡି ବଗେରା ସବୁ ଭିଡ ଲାଗି ଯାଉଛି। ତ ଆପଣ ମାନେ ସେଇ ସବଜି ମଣ୍ଡି ବଗେରାରେ ବି କର୍ଫ୍ୟୁ ଲଗାନ୍ତୁ ଏବଂ ସବଜି ମଣ୍ଡି ବଗେରାକୁ ଛାଣନ୍ତୁ। କାହିଁକି ନା ଏବେ ରାସନ ଧୀରେ ଧୀରେ ଆହୁରି ସମାପ୍ତ ଆହୁରି ଆମକୁ 15-16 ଦିନ ଏବେ ବି 20 ଦିନ ଏବେ ବି ମାନନ୍ତୁ 20 ଦିନ କାହିଁକି 3 ମାସ ପର୍ଯ୍ୟନ୍ତ ଆମକୁ ଏଇ ଜନତା କର୍ଫ୍ୟୁକୁ ପାଳନ କରିବାକୁ ପଡିବ। ତ ରାସନ ଧୀରେ ଧୀରେ ସରିବାକୁ ପଡିଲାଣି ଏବଂ ଆମର ଗଭର୍ଣମେଣ୍ଟ ବି କିଛି ମତଲବ ଏମିତି ସୁବିଧା କରୁନାହିଁ କି ଯୋଉ ଶ୍ରମିକ ଭାଇ ମାନେ ଥିଲେ ସେମାନେ ତ ବାହାରକୁ ଯାଉନାହାନ୍ତି ମଜୁରୀ କରିବା ପାଇଁ ୟା ଶ୍ରମିକ କରିବା ପାଇଁ ଯାଉନାହାନ୍ତି। ତ ସେଇମାନେ ଘରର ଭରଣ ପୋଷଣ କେମିତି କରିବେ? ଆପଣ ମାନଙ୍କ ପାଖରେ ନୌକରି ଥିଲା ଟଙ୍କା ଥିଲା ତ ଆପଣ ମାନେ 10-15 ଦିନ ଆରାମ ସେ ମେଣ୍ଟେନ କରିପାରିବେ। ଲେକିନ ବନ୍ଧୁଗଣ ଏଠାରେ 1 ମହିନା ନାହିଁ 3 ମାସ ପର୍ଯ୍ୟନ୍ତ ଆମକୁ କଣ୍ଟିନ୍ୟୁ ଜନତା କର୍ଫ୍ୟୁକୁ ପାଳନ କରିବାକୁ ପଡିବ। ତ ଆପଣ ପୋଲିସ ମାନଙ୍କୁ ବି ରିକ୍ୱେଷ୍ଟ କରାଯାଉଛି କି ଆପଣ ମାନେ ଯୋଉ ସଉଦା ବଜାର ସବଜି ବଜାର ସେମାନଙ୍କୁ କୁହନ୍ତୁ କି ସେମାନଙ୍କର ଗାଡି ବାହାରୁ ଭିତରକୁ ଆସୁ। କାହିଁକି ନା ଏବେ ଆସୁନାହିଁ ଏବଂ ସବଜିର ଦର ଧୀରେ ଧୀରେ ବଢିବାକୁ ପଡିଲାଣି। ଆଉ ଯେଉଁ ଶ୍ରମିକ ପାଖରେ ଟଙ୍କା ଥିଲା ସେ ଧୀରେ ଧୀରେ ସରିବାକୁ ହେଲାଣି। ଆଗର ସେ ବାହାରକୁ ଆଗର କାମ କରିବାକୁ ଯାଇପାରିବ ନାହିଁ ତ ତାର ଫ୍ୟାମିଲିର ଭରଣ ପୋଷଣ କେମିତି କରିବ? ତ ସମସ୍ତଙ୍କୁ ଏସବୁ କୁହାଯାଉଛି ଏବଂ ଭିଡିଓ ବି ଲମ୍ବା ବହୁତ ହେଇଯାଉଛି। ତ ସମସ୍ତଙ୍କୁ ଏଇ କଥା ମାନିବୁ କି ଆପଣ ମାନେ ସବଜିର ରେଟ୍ ବି ହାଇ କରନ୍ତୁ ନାହିଁ। କାହିଁକି ଏବେ ଗଭର୍ଣମେଣ୍ଟ ବି ଆନାଉନ୍ସ କରୁଛି କି ଡେଟଲ ହଉ ସାବୁନ ହଉ କି ସଉଦା ବଜାର ହଉ ମତଲବ ସମସ୍ତ ନର୍ମାଲ ରେଟ ରେ ହଉ ଆପଣ ମାନେ ରେଟ୍ ବଢାନ୍ତୁ ନାହିଁ। କାହିଁକି ନା 2-3 ଜଣ ଏବେ ଆଜି କମ୍ପ୍ଲେନ କରିଛନ୍ତି କି ଅ, ଆଳୁ ମହଙ୍ଗା ରେଟ ରେ ବିକିଲାଣି ଆଉ ସବୁ ଜିନିଷ ଗୁଡିକ ଯୋଉ ରାସନ ଦୋକାନ ଗୁଡିକ ସମସ୍ତ ମହଙ୍ଗା ବିକୁଛି। କାହିଁକି ନା ରାସନ ଦୋକାନ ବାଲା ବି କହିଦେଲେ କି ବାହାରୁ ରାସନ ଆସୁନାହିଁ।